କବି ଶୁଭସ୍ମିତା ତ୍ରିପାଠୀଙ୍କର ବହି ନୀଳତୃଷ୍ଣା। ଏ ନୀଳତୃଷ୍ଣା ବହିର କବିତାଟିଏ ଫଗୁଣର ଫଗୁ। ଆମ୍ର କାନନର ବଉଳ ଗହଳରେ କୋଇଲି ଗାଇବା ପରେ ତମେ ବଜାଇଥିଲ ବଂଶୀ। ଆମ୍ର କାନନର ବଉଳ ଗହଳରେ କୋଇଲି ଗାଇବା ପରେ ତମେ ବଜାଇଥିଲ ବଂଶୀ। ଫଗୁଣର ଫାଲ୍ଗୁନୀ ପବନରେ ତୁମ ଉପରେ ଯାଉଥିଲା ଝରି, ଲତାରୁ ମାଳତୀ ଫୁଲ ବୃନ୍ତଚ୍ୟୁତ ହେଇ। ତମ ପାଦ ପାଖେ ଲାଖି ବସିଥିଲା ଅରଣ୍ୟ ମୟୂରୀ। ତମ ପାଦ ପାଖେ ଲାଖି ବସିଥିଲା ଅରଣ୍ୟ ମୟୂରୀ। ତାର ବ୍ୟସ୍ତ ଶିହରିତ ନୀଳଗ୍ରୀବାରେ ପ୍ରତିଫଳନ ତୁମ ଜ୍ୟୋତି। ମୁଦ୍ରିତ ଆଖିରେ ତୁମ ମୂର୍ଚ୍ଛନାର ଅଭିନବ ଝଲକ ଝଙ୍କାର। ମସ୍ତକରେ ମୟୂର ଚନ୍ଦ୍ରିକାର ଅସ୍ତବ୍ୟସ୍ତ ବେହରଣ। ସବୁ ରଙ୍ଗର ଅପୂର୍ବ ସମନ୍ୱୟ ଦେଖିଲି ମୁଁ ତମ ପାଖେ। ସବୁ ରଙ୍ଗର ଅପୂର୍ବ ସମନ୍ୱୟ ଦେଖିଲି ମୁଁ ତମ ପାଖେ। କୁହ ତେବେ ଆଉ କେଉଁ ରଙ୍ଗରେ ମୁଁ ରଙ୍ଗେଇଥାନ୍ତି ତୁମକୁ? ତମର ଅତି ପ୍ରିୟ ଫଗୁ ରଙ୍ଗ ମୋର ତ ଅନ୍ତରଙ୍ଗ। ତମର ଅତି ପ୍ରିୟ ଫଗୁ ରଙ୍ଗ ମୋର ତ ଅନ୍ତରଙ୍ଗ। ଫଗୁ ରଙ୍ଗରେ ତମକୁ ରଙ୍ଗଉ ରଙ୍ଗଉ ମୁଁ ନିଜେ ତୁମ ନୀଳ ରଙ୍ଗର ଦୃଷ୍ଟି ପଥରେ ଚାଲିଗଲି ନିତ୍ୟ ଧାମର ନିତ୍ୟାନନ୍ଦ କୋଳକୁ। ମୁଁ ଜୀବିତା ନା ମୃତା? ମୁଁ ଜୀବିତା ନା ମୃତା? ମୁଁ କଳ୍ପନା ନା ବାସ୍ତବିକତା? ଅନନ୍ତ ବିଶ୍ୱର ବିସ୍ତାରଣ ସମ ମୁଁ ବି କ'ଣ ବିସ୍ତୀର୍ଣ୍ଣା? ଭାବନାର ପାହାଚ ଦେଇ ମର୍ତ୍ତ୍ୟ ପୃଷ୍ଠରେ ପାଦ ଦେବା ପରେ ପରେ ଫଗୁ ରଙ୍ଗ ଉଡୁଥିଲା ଗଗନେ ପବନେ। ଭାବନାର ପାହାଚ ଦେଇ ମର୍ତ୍ତ୍ୟ ପୃଷ୍ଠରେ ପାଦ ଦେବା ପରେ ପରେ ଫଗୁ ରଙ୍ଗ ଉଡୁଥିଲା ଗଗନେ ପବନେ। ତୁମ ସ୍ମିତ ହାସ୍ୟଧାରେ ଆବିଷ୍କାର କଲା ପରେ ନିଜକୁ ମୁଁ ଥିଲି କଦମ୍ବ ବନେ। ମୁଁ ଥିଲି କଦମ୍ବ ବନେ। ହାତରେ ମୋର ଫଗୁ, ତମ ମୁଖ ପଦ୍ମରେ ବି ଫଗୁର ରଙ୍ଗ। ପ୍ରକୃତି ରସମୟ। ପ୍ରକୃତି ରସମୟ ଚେତନାର ନିକ୍ୱଣରୁ ବିଶ୍ୱର ଜାଗୃତିର ସ୍ଫୁରଣ। ବିଭୋର ତୁମ ଅଷ୍ଟ ସଖୀ, ବିମୁଗ୍ଧ ଏଇ ପ୍ରାଣ ପକ୍ଷୀ। ବିଭୋର ତୁମ ଅଷ୍ଟ ସଖୀ, ବିମୁଗ୍ଧ ଏଇ ପ୍ରାଣ ପକ୍ଷୀ। ହୃଦୟ ତୁମ ଭାବେ ମଗ୍ନ। ତୁମକୁ ସ୍ପର୍ଶ କରି ମୋ ପାଖକୁ ଆସୁଥିଲା ବହି ଫଗୁଣର ଫାଲ୍ଗୁନୀ ପବନ। ମୋ ପାଖକୁ ଆସୁଥିଲା ବହି ଫଗୁଣର ଫାଲ୍ଗୁନୀ ପବନ। ଧନ୍ୟବାଦ।